ନମସ୍କାର ଦର୍ଶକ ବନ୍ଧୁ। କ'ଣ ଆପଣ ଜାଣନ୍ତି, ଗୋଟେ ଆପଲ୍ ପାଣିରେ ପଡ଼ିଲା ପରେ ଭାସେ କାହିଁକି? ଆଉ କ'ଣ ଜାଣିଛନ୍ତି, ଦୁନିଆରେ ଏମିତି ବି ଫୁଲଟିଏ ଅଛି ଯାହାର ଓଜନ 11 କେଜି ବି ହୋଇପାରେ? କ'ଣ ଗୋଟିଏ ପକ୍ଷୀ ଗୋଟେ କୁମ୍ଭୀରର ଦାନ୍ତ ସଫା ବି କରିପାରେ? ଏମିତି କିଛି 15ଟି ଆମାଜିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏହି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଥିରେ ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆଗକୁ କୌଣସି ଭିଡ଼ିଓ ଅପଲୋଡ଼ ହେଲେ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ୟାକ୍ଟ ନମ୍ବର 1, ଗୋଟେ ଆପଲ୍ ପାଣିରେ ପଡ଼ିଲା ପରେ ଭାସେ କାହିଁକି? ଆପଲ୍ଟି ପାଣିରେ ଭାସେ କାରଣ ଏଥିରେ 25% ଏୟାର ଥାଏ। ଆଉ ସାରା ଦୁନିଆରେ ଆପଲ୍ର ପାଖାପାଖି 7500ଟି ଭେରାଇଟି ଦେଖାଯାଏ। Fact number 2. ଆମେ ସମସ୍ତେ ପ୍ରାୟ ଆଳୁରେ ଥିବା ଗ୍ରୀନ୍ କଲର୍ ଦାଗକୁ କେବେ ନା କେବେ ଦେଖିଥିବା। ଆଳୁର ସେହି ଜାଗାରେ କ୍ଲୋରୋଫିଲ୍ ଥିବା ଯୋଗୁଁ ତାହା ସବୁଜ ଦେଖାଯାଏ ଏବଂ ସେଥିରେ ସୋଲାନିନ୍ ନାମକ ବିଷାକ୍ତ ପଦାର୍ଥ ବି ଥାଏ। ଏହି ସୋଲାନିନ୍ ଆମ ଶରୀର ପାଇଁ କ୍ଷତିକାରକ। ତେଣୁ କେବେ ଯଦି ଆପଣ ଆଳୁରେ ଗ୍ରୀନ୍ ପ୍ୟାଚେସ୍ ଦେଖୁଛନ୍ତି, ତାକୁ କାଟି ଫିଙ୍ଗି ଦିଅନ୍ତୁ। ଫ୍ୟାକ୍ଟ ନମ୍ବର 3। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପରିଶ୍ରମର କଥା ପଡ଼ିଲେ ସମସ୍ତେ ପ୍ରାୟ ପିମ୍ପୁଡ଼ିର ଉଦାହରଣ ଦିଅନ୍ତି, କାହିଁକିନା ସେ ଖରା, ବର୍ଷା ସବୁ ସମୟରେ ଖାଦ୍ୟ ସଞ୍ଚୟରେ ହିଁ ଲାଗିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିଶ୍ୱାସ ନେବା ପାଇଁ ଏମାନଙ୍କ ପାଖରେ ଲଙ୍ଗସ୍ ନଥାଏ ଓ ଏମାନେ କେବେ ବି ଶୁଅନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 4, ଗୁଗୁଲରେ କାମ କରୁଥିବା କୌଣସି କର୍ମଚାରୀଙ୍କର ଯଦି ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ମୃତ୍ୟୁର ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଗୁଗୁଲ ତାଙ୍କ ପରିବାରକୁ ସେ ପାଉଥିବା ସାଲେରୀର 50% ଟଙ୍କା ଦିଏ ଏବଂ ତାଙ୍କ ପିଲାମାନଙ୍କୁ 19 ବର୍ଷ ବୟସ ହେବା ପର୍ଯ୍ୟନ୍ତ ମାସକୁ 1000 ଡଲାର ବା ଭାରତୀୟ ମୁଦ୍ରାରେ 73,000 ଟଙ୍କା ଲେଖାଏଁ ଦିଏ। ଫ୍ୟାକ୍ଟ ନମ୍ବର 5, କ'ଣ ଆପଣ ଜାଣନ୍ତି, ଗୋଟେ ଫୁଲର ଓଜନ 11 କେଜି ବି ହୋଇପାରେ? ଆଜ୍ଞା ହଁ, ସ୍କ୍ରିନରେ ଦେଖାଯାଉଥିବା ଏହି ଫୁଲଟି ହେଉଛି ରାଫ୍ଲେସିଆ ଆର୍ନୋଲ୍ଡି ଏବଂ ଏହା ବିଶ୍ୱର ସବୁଠୁ ବଡ଼ ଫୁଲ। ଏହା ଓଜନରେ 11 କେଜି ଓ ଆକାରରେ 91 ସେଣ୍ଟିମିଟରଠୁ ବି ଅଧିକା ହୋଇପାରେ। Fact number 6. ଆଜିକା ଡେଟ୍ରେ ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ କିମ୍ବା ଲାପଟପ୍ ବ୍ୟବହାର କରୁଥିବେ। ଏହି ମୋବାଇଲ ଏବଂ ଲାପଟପ୍ରେ ସବୁଠୁ ବେଶୀ ୟୁଜ୍ ହେଉଥିବା ଫଙ୍କସନ୍ ହେଉଛି କପି ଆଣ୍ଡ ପେଷ୍ଟ। ଏହି କପି ଆଣ୍ଡ ପେଷ୍ଟକୁ 1973ରେ ଲ୍ୟାରି ଟେସ୍ଲର ନାମକ ବ୍ୟକ୍ତି ଉଦ୍ଭାବନ କରିଥିଲେ। Fact number 7. Russia America ଠାରୁ ସାଇଜରେ ପ୍ରାୟ ଦୁଇ ଗୁଣ ବଡ଼ ହେବ। ରଷିଆର ଏରିଆ 1,70,98,242 ସ୍କୋୟାର କିଲୋମିଟର ହୋଇଥିଲା ବେଳେ ଆମେରିକାର ମାତ୍ର 98,33,517 ସ୍କୋୟାର କିଲୋମିଟର। ଆଉ ରଷିଆ ଏତେ ବଡ଼ ଯେ ଏଥିରେ ଆପଣ 11ଟି ଟାଇମ୍ ଜୋନ୍ ଦେଖିବାକୁ ପାଇବେ। ଦେଶ ଗୋଟିଏ, କିନ୍ତୁ ଟାଇମ୍ ଅଲଗା ଅଲଗା। ଫ୍ୟାକ୍ଟ ନମ୍ବର 8, କ'ଣ ଆପଣ ଜାଣନ୍ତି, ଦୁନିଆରେ ଏମିତି ଗୋଟେ ପକ୍ଷୀ ଅଛି ଯିଏ କୁମ୍ଭୀରର ଦାନ୍ତ ସଫା କରେ? ବିଶ୍ୱାସ ନ ହେଉଥିଲେ ବି ସତ। ଇଜିପ୍ଟିଆନ୍ ପ୍ଲାୱର ନାମକ ଏହି ପକ୍ଷୀ କୁମ୍ଭୀର ପାଟି ଭିତରେ ପଶି ତା ଦାନ୍ତରେ ଲାଗିଥିବା ଖାଦ୍ୟକୁ ଖାଇଥାଏ, ଯାହାଦ୍ୱାରା କୁମ୍ଭୀରର ଦାନ୍ତ ସଫା ହୋଇଯାଏ। ଖୋଲା ପାଟିରେ ଥିବା ପକ୍ଷୀଟିକୁ ସୁଯୋଗ ଥିଲେ ମଧ୍ୟ କୁମ୍ଭୀର ସେ ପକ୍ଷୀକୁ କେବେ ଖାଏ ନାହିଁ। Fact number 9. English alphabets A, B, C, D, E, F ଏଗୁଡ଼ିକୁ ଏମିତି କହିଲା ବେଳେ ଆମ ଓଠର ମୁଭମେଣ୍ଟ ଆଗପଟକୁ ହୋଇଥିଲା ବେଳେ ଏହି ଅକ୍ଷର ଗୁଡ଼ିକୁ ଯଦି ଆମେ ରିଭର୍ସ ଅର୍ଡ଼ର ମାନେ F, E, D, C, B, A ଏହିପରି ରୂପରେ କହିବା, ଆମ ଓଠର ମୁଭମେଣ୍ଟ ଭିତର ପଟକୁ ହୋଇଥାଏ। ନିଜେ ଟ୍ରାଏ କରି ଦେଖିପାରନ୍ତି। Fact number 10. Friends, ଆମେ ସମସ୍ତେ କମ୍ପ୍ୟୁଟର ବା ଲାପଟପ୍ ୟୁଜ୍ କରୁଥିବା ଏବଂ ଏଥିରେ ବିଭିନ୍ନ ଡାଟା ରଖିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଫୋଲ୍ଡର ମଧ୍ୟ କ୍ରିଏଟ୍ କରୁଥିବା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କମ୍ପ୍ୟୁଟର ବା ଲାପଟପ୍ରେ CON କନ୍ ନାମକ ଫୋଲ୍ଡର କ୍ରିଏଟ୍ କରି ହୁଏନି। ଟ୍ରାଏ କରି ଦେଖିପାରନ୍ତି। Fact number 11. ଗୁଗଲରେ ଯଦି ଆପଣ ଗୁଗଲ ମିରର ସର୍ଚ୍ଚ କରୁଛନ୍ତି, ତାହେଲେ ସେଇ ସ୍କ୍ରିନ୍ଟି ଓଲଟିଯିବ। Fact number 12. ଦୁନିଆର ସବୁଠୁ ଗଭୀରତମ ହ୍ରଦ ହେଉଛି ବୈକାଲ ଲେକ୍ ଏବଂ ଏହା ସାଇବେରିଆରେ ଅଛି। ଏହାର ଗଭୀରତା 1641 ମିଟର ଅଟେ ଏବଂ କେବଳ ଏହି ହ୍ରଦରେ ପୁରା ଦୁନିଆର 20% ଫ୍ରେଶ୍ ୱାଟର ବରଫ ଅବସ୍ଥାରେ ଜମା ହୋଇଅଛି। Fact number 13. ଆମେ ସମସ୍ତେ ପିରିୟଡ଼ିକ୍ ଟେବୁଲ୍ ବା ପର୍ଯ୍ୟାୟ ସାରଣୀ ବିଷୟରେ ନିହାତି ପଢ଼ିଥିବା। ଏହି ପର୍ଯ୍ୟାୟ ସାରଣୀରେ ଜେ ଏବଂ କ୍ୟୁ ଅକ୍ଷରକୁ ଛାଡ଼ି ଇଂଲିଶ ଆଲଫାବେଟ୍ର ଅନ୍ୟ ସମସ୍ତ ଅକ୍ଷର ବ୍ୟବହାର ହୋଇଅଛି। Fact number 14. କ'ଣ ଆପଣ ଇଣ୍ଡିଆର ଫୁଲ୍ ଫର୍ମ ଜାଣନ୍ତି? ପ୍ରତ୍ୟେକ ଭାରତୀୟ ନାଗରିକ ହିସାବରେ ଆମକୁ ଇଣ୍ଡିଆର ଫୁଲ୍ ଫର୍ମ ଜଣା ହେବା ଉଚିତ। ତେବେ ଇଣ୍ଡିଆର ଫୁଲ୍ ଫର୍ମ ହେଉଛି Indian National Democratic Intelligent Area। Fact number 15. ଆମ ଦେଶରେ ଟଙ୍କା ଉଠାଣର ସୁବିଧା ପାଇଁ ଖୁବ୍ କମ୍ ଦୂରତା ବ୍ୟବଧାନରେ ବହୁ ମାତ୍ରାରେ ଏଟିଏମ୍ ଗୁଡ଼ିକୁ ସ୍ଥାପନ କରାଯାଇଛି। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ପୁରା ଆଣ୍ଟାର୍କଟିକା ମହାଦେଶରେ କେବଳ ଦୁଇ ଗୋଟି ଏଟିଏମ୍ ଅଛି। ତ ଇଏ ଥିଲା ଆଜିର 15ଟି ଆମାଜିଂ ଫ୍ୟାକ୍ଟସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି କିଛି ସଜେସନ୍ ଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖାହେବ ଆମାଜିଂ ଫ୍ୟାକ୍ଟସର ଅନ୍ୟ ଏକ ଭିଡ଼ିଓରେ।